ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡେଲି ଷ୍ଟଡ଼ି କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଆଡ଼ମିସନ୍ର ସମ୍ପୂର୍ଣ୍ଣ ବିଷୟ ଜାଣିବା। ପ୍ରଥମ କଥା ହେଉଛି ଡକୁମେଣ୍ଟ ରିକ୍ୱାୟାର୍ଡ଼। କ'ଣ କ'ଣ ଡକୁମେଣ୍ଟ ଦରକାର ଆମର +2 ଆଡ଼ମିସନ୍ ପାଇଁ? ଫାଷ୍ଟ ହେଉଛି ଇଣ୍ଟିମେସନ୍, ଯେଉଁଟାରେ ଆମେ ଜାଣିପାରିଲେ ଆମର କେଉଁ କଲେଜ ଆସିଲା, କ'ଣ ଆସିଲା, ଯେଉଁଟା ଆପଣ ଏଇଟା ଦେଖୁଛନ୍ତି, ଯେଉଁ ଫଟୋଟା ସେଇଟା। ଫାଷ୍ଟ ହେଉଛି ଇଣ୍ଟିମେସନ୍, 10th marksheet, ସେକେଣ୍ଡଟା 10th marksheet, ତାପରେ ହେଉଛି ଆଧାର କାର୍ଡ଼ ନେବେ, ତାପରେ ହେଉଛି ଏସ୍ ଏଲ୍ ସି ସାର୍ଟିଫିକେଟ୍, ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଆପଣଙ୍କର ପାସ୍ ଫଟୋ, ତିନିଟା pass photo, common application form. Common application form ଆପଣ ଜାଣିଥିବେ ନିଶ୍ଚିନ୍ତ, ଯେଉଁଟା ହେଉଛି ଫାଷ୍ଟ ଆପଣ ଆପ୍ଲାଏ କରୁଥିଲେ, +2 ଆପ୍ଲାଏ ଯେଉଁଠି ବି ଯାଇକି ଆପ୍ଲାଏ କରିଥିଲେ କି ଯେଉଁଠି ବି ଆପ୍ଲାଏ କରିଥିଲେ, ସେ ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଫର୍ମ ଦେଇଥିବେ। ସେଇଟା ହେଉଛି କମନ୍ ଆପ୍ଲିକେସନ୍ ଫର୍ମ। ସେକେଣ୍ଡ ହେଉଛି, ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ଏସ୍ ସି, ଏସ୍ ଟି, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କାଷ୍ଟ ସାର୍ଟିଫିକେଟ୍। ତାପରେ ହେଉଛି ରେସିଡେଣ୍ଟ ଆଉ ଇନକମ୍ ନେଇଥିବେ। ଦରକାର ହେଲେ ସେଠି, ଦରକାର ହେଲେ, ନହେଲେ ନାହିଁ, ଆପଣ ନେଇ ଆସିବେ। ରେସିଡେଣ୍ଟ ଇନକମ୍ ନେଇଥିବେ। ତାପରେ ହେଉଛି ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ସେଇଟା। ଆଉ ଗୋଟେ କଥା, ବହୁତ ପିଲାଙ୍କର 10th certificate, ଯେଉଁଟା 10th marksheet ଦେଇନଥାନ୍ତି, ସେଇଟା ଆପଣମାନେ ଡିଜିଲକର୍ରୁ ଡାଉନଲୋଡ଼୍ କରିକି ନେବେ 10th ମାର୍କସିଟ୍ଟା। ତାପରେ ଡକୁମେଣ୍ଟ ଯାହା ଯାହା କହିଲି ସେକେଣ୍ଡ। ତାପରେ ହେଲା slide up process. Slide up process କ'ଣ? ଯେଉଁଠି ତୁମର ଫାଷ୍ଟ କଲେଜ ଆସିଛି, ସେଠି ଫାଷ୍ଟ ଆପଣ ଆଡ଼ମିସନ୍ କରିଦିଅନ୍ତୁ। ଆଡ଼ମିସନ୍ କରିସାରିଲା ପରେ ତାପରେ ଗୋଟେ ଦୁଇ ଦିନ ପରେ ଆପଣଙ୍କ ଆଇଡ଼ିରେ ଶୋ କରିବ ସ୍ଲାଇଡ୍ ଅପ୍। ଆଉ ତା ବୋଲି ରହିଲା କି ଯଦି ଆପଣଙ୍କର ଆପଣ ଫାଷ୍ଟରେ ଯେଉଁଟା ପକାଇଥିବେ, ଯଦି ସେଇଟା ପଳେଇ ଆସିଲା, ଦେନ୍ ତୁମର ସ୍ଲାଇଡ୍ ଅପ୍ ହେଇପାରିବ ନାହିଁ। ଆଉ ଯଦି ତୁମର ସେକେଣ୍ଡ ଅପସନ୍ରେ ଆସିଥିବ କଲେଜ, ତୁମେ ଚାହୁଁଥିବ ଫାଷ୍ଟ କଲେଜକୁ ଯିବା ପାଇଁ, ଦେନ୍ ସ୍ଲାଇଡ୍ ଅପ୍ ଅପସନ୍ ଆସିବ। ତାପରେ ସ୍ଲାଇଡ୍ ଅପ୍ ଅପସନ୍ ମାରିବେ। ଆଉ ସ୍ଲାଇଡ୍ ଅପ୍ ଅପସନ୍ ମୁଁ କହିଦେବି, ମାନେ କେମିତି କ'ଣ ସ୍ଲାଇଡ୍ ହେବ କ'ଣ, ସେଟା ଆପଣ କମେଣ୍ଟ କରିବେ। ମୁଁ ନିଶ୍ଚିନ୍ତ ତା ପାଇଁ ପୁରା ପର୍ଟିକୁଲାର ଗୋଟେ ଭିଡ଼ିଓ କରିଦେବି। ସ୍ଲାଇଡ୍ ଅପ୍ କେମିତି କରନ୍ତି ମୁଁ ଜଣେଇଦେବି। ତାପରେ ରହିଲା ଇମ୍ପୋର୍ଟାଣ୍ଟ କଥା କ'ଣ କି ହେଉଛି ମାନେ ତୁମେ କମନ୍ ଆପ୍ଲିକେସନ୍ ଫର୍ମ, ଆଉ ବହୁତ ପିଲା ଏଇଆ ଭୁଲ କରନ୍ତି, ଯେଉଁଟା ଯେଉଁଟା ସେମାନେ ଦେଇଥାନ୍ତି, original common application form, intimation, ସେମାନେ ସବୁ ଏସ୍ ଏଲ୍ ସି, ସେମାନେ ସବୁ ଦେଇଦିଅନ୍ତି କଲେଜରେ, ନିଜ ପାଖରେ କିଛି ବି ରଖନ୍ତିନି। ମୋର କହିବା ଅର୍ଥ ଏସ୍ ଏଲ୍ ସି, ଏସ୍ ଏଲ୍ ସି ଛାଡ଼, କମନ୍ ଆପ୍ଲିକେସନ୍ ଫର୍ମ ଆଉ ହେଉଛି ଇଣ୍ଟିମେସନ୍, ଯେମିତି ହେଲେ ଗୋଟେ ଜେରକ୍ସ ଆପଣଙ୍କ ପାଖରେ ରଖିଥିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ଇମ୍ପୋର୍ଟାଣ୍ଟ କ'ଣ? ଯେତେବେଳେ ହେଲେ ବି ଦରକାର ହେବ, କୌଣସି ଅସୁବିଧା କ'ଣ। ପ୍ରଥମ କଥା ଏ ଯେଉଁ